सत्र ହେଲା ଜୟ ଶେଷରେ ଚିକି ଜାଣିଲେ ନିଜ ପରିଚୟ। ଏହାପରେ ଚିକି ରୁହିର କ'ଣ ଅବସ୍ଥା କରିବେ? ତେବେ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଗାମୀ ଅଧ୍ୟାୟରେ ଆପଣମାନେ ଦେଖିବା ପାଇବେ କି ଚିକିର ବାବା ଚିକିକୁ ସବୁ କିଛି ସତ କହିଦେଇଛନ୍ତି। ଏହାପରେ ଚିକି କହିଛନ୍ତି, ମୁଁ ତ ବହୁତ ଖୁସି, ମୋର ବି ବାବା ମା ଅଛନ୍ତି, ଏ କଥା ମୁଁ ଜାଣିନଥିଲି ବାବା। ଏହାପରେ ଚିକିର ବାବା ଏମିତି କହିଛନ୍ତି କି ଏବେ ତ ଏ ବାବାକୁ ତୁ ମନେ ରଖିବୁନି। ଏହାପରେ ଚିକି କହିଛନ୍ତି ସେମିତି କିଛି ବି ନୁହଁ। ଏହାପରେ ଚିକି କହିଛନ୍ତି ହେଲେ ମୁଁ ମୋ ବାବା ମାଙ୍କର ଫଟୋ କୋଉଠି ପାଇବି? ଏହାପରେ ସେ କହିଛନ୍ତି କି ଆଶ୍ରମରେ ଗୋଟେ ସିନ୍ଦୁକ ଭିତରେ ତୋ ବାପା ମା ଆଉ ସବୁ କିଛି ତା ଭିତରେ ଅଛି। ଏହାପରେ ଚିକି କହିଛନ୍ତି ଠିକ୍ ଅଛି ବାବା। ସେପଟେ ରୁହି ଏମିତି କୁହନ୍ତି କି ତୁ ତ ଅସଲ ପରିଚୟ ପାଖରେ କେବେ ବି ପହଞ୍ଚି ପାରିବୁନି ଚିକି, ଆଉ ଏବେ ଦେଖ ମୁଁ ତୋର ଅବସ୍ଥା କ'ଣ କରୁଛି। ତେବେ ବନ୍ଧୁଗଣ ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଚିକିର କିଛି କ୍ଷତି କରିପାରିବ ବଦମାସ ରୁହି? ରୁହି ମାଛ କେବେ ଜେଲ୍ ଯିବ? ଆପଣଙ୍କର କ'ଣ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।